ନାକଟା ଟିକେ ମୋଟା ହେଇଯାଇଛି ନାକଟା। କଣ କରିବେ କାହାକୁ କଣ ପଚାରିବି କଣ ସଲ୍ୟୁସନ କହିଲେ କଣ ଗୋଟେ କରିବି ଆଉ। ନାକଟା ଖାଲି ମୋଟା ହେଇଛି ଅବାଗିଆ ଲାଗୁଛି। ସେଇଠି ବସିକି ନାକଟା ମୋଟା ହେଇଯାଇଛି କଣ କଲେ ପତଳା ହବ। କଣ ଏଠି ଫୋନ ଫୋନ ଦେଖୁଛ ମତେ ଗୋଟେ ସଲ୍ୟୁସନ ଦିଅ। ମୋ ନାକଟା ଟିକେ ମୋଟା ହେଇଯାଇଛି କେମିତି ପତଳା ହବ। ତ ନାକଟା ତ ପୁରା ଅରଣା ମଇଁଷି ଭଳିଆ ହେଇଛି। ତୁ ଏମିତି କଣ କହୁଛୁ କଣ ସଲ୍ୟୁସନ କହୁନୁ ମତେ ବାଧୁଛି ଏମିତି କହିଲେ ବୁଝିପାରିଲୁ। ବଢିଆ ସଲ୍ୟୁସନ ଅଛି। ତୁ ଗୋଟେ କାମ କରୁନୁ, ତୁ ଶାଢୀ ଫାଡି ଶୁଖା ଯୋଉ କ୍ଲିପ ଅଛି ଦେଖିଛୁ, ଗୋଟେ କାମ କର ତାକୁ ନାକରେ ଦେଇ ଶୋଇ ପଡ, ସକାଳେ ତ ନାକ ପୁରା ସିଧା ହେଇଯାଇଥିବ ବୁଝିଲୁ। ସତରେ ତ ଭଲ ହେଇଯିବ ତ ଆଉ ଠିକ ଜାଣିଛୁ ତ। ହଁ ପୁରା ସିଧା ତାହେଲେ ହେଇଯିବ। ମୁଁ ପୁରା ରିତିଭୂଷଣ ଭଳିଆ ଦେଖାଯିବି ଖାଲି ନାକଟା ଖାଲି ପତଳା ହେଇଯାଉ। ଚୁଲି ମାରିବାକୁ ଉପାୟ ଦେଇଦେଇଛ। ତାର କଣ ହେଇଛି କଣ ଶୁଣିବାକୁ ଚାଲନ୍ତୁ ଟିକେ ଦେଖିବା ଯଦି କଣ ହେଇଛି। ଯଦି କିଛି ହେଇଯାଇଥିବ କଣ କରିବ ତାପରେ ଦେଖିବା କଣ ହେଇଥିବ ବଡ ବାବା। କଣ ହେଇଛି ବାର ଶୋଇଛି କଣ ଏମିତି ଉଠୁନି। ଆଉ ସେ ବୋକା ଚୋଦା କିଏ କହିଛି ରାତିରେ କିଲି ଦେଇ ନାକରେ ପତଳା ହେଇଯିବ, ଦେଖିଲା ବେଳେ ସକାଳୁ ଉଠିକି ଫଟୋ ହେଇଯାଉଛି। ବୁଦ୍ଧି ଦେଲା କିଏ? ଶାଢୀ ଫାଡି ଶୁଖା ଯୋଉ କ୍ଲିପ ଅଛି ଦେଖିଛୁ, ଗୋଟେ କାମ କର ତାକୁ ନାକରେ ଦେଇ ଶୋଇ ପଡ, ସକାଳେ ତ ନାକ ପୁରା ସିଧା ହେଇଯାଇଥିବ। तुम जैसे 14 को अगर मार के जेल जाना पड़ा 14 साल मंजूर है बहन चोद।